ଜୟ ଜଗନ୍ନାଥ ବନ୍ଧୁଗଣ, ଚଗଲା ଗୁରୁଜୀର ତୃତୀୟ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି କିଛି ରୋଷ୍ଟିଂ ନ କରି ଆଜି ଆମେ ଭାବିଛୁ କିଛି ଆତ୍ମକାହାଣୀ ଉପରେ ଗୋଟେ ଏକ ସିରିଜ୍ ବନେଇବୁ। ତ ଚାଲନ୍ତୁ ଆଜି ପ୍ରଥମରୁ ଆମେ ଷ୍ଟାର୍ଟ କରିବା ଆମର ଅତି ପ୍ରିୟ ବାଲ୍ୟକାଳରୁ ଆମେ ଯାହାକୁ ପଢ଼ି ଆସିଛେ, ଏକ ହଡ଼ା ବଳଦର ଆତ୍ମକାହାଣୀ। ତ ତିଳେ ମାତ୍ର ବିଳମ୍ବ ନ କରି ଚାଲନ୍ତୁ ଦର୍ଶକ ବନ୍ଧୁ ଆଗେଇ ଚାଲିବା ଆମର ଏଇ ତୃତୀୟ ଅଧ୍ୟାୟକୁ। ମୁଁ ଆଜ୍ଞା ଗୋଟେ ହଡ଼ା ବଳଦ। ମୁଁ ଜାଣିଛି ଆପଣମାନେ ମୋ ବିଷୟରେ ପିଲାଦିନୁ ନାନା ଆଦି ଜିନିଷ ପଢ଼ିଛନ୍ତି, କିନ୍ତୁ ମୋ ଜୀବନର କି ସତ୍ୟତାକୁ କିଛି ପଇସା ଲୋଭୀ ବେପାରୀମାନେ ପୁରା ଚାପି ସାରିଲେଣି। ତ ଆସନ୍ତୁ ଏଇ ମୋ ଜୀବନରେ ଥିବା କିଛି ସତକୁ ମୁଁ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ଗୋଟେ ମୁଣ୍ଡ, ଯୋଡ଼େ ଶିଙ୍ଗ, 4ଟା ପାକସ୍ଥଳୀ, 1500 ବାଳ, ଏସବୁ ଅନାବଶ୍ୟକୀୟ ଉପକ୍ରମ ଆଜ୍ଞା ମୁଁ ଜମା ଦେବିନି। ସିଧା ଉପରେ ପଏଣ୍ଟକୁ ଆସିବା। ଥରେ କ'ଣ ହେଇଛି, ଗୋଟେ ସାହିତ୍ୟ ମାଷ୍ଟରେ ଯାଇଥିଲେ ବିଲକୁ। ପାଖରେ ପାଣି ଢାଳଟିଏ ରଖି ପୁରା ଆନନ୍ଦାତି ଶଯ୍ୟରେ ଚିରତଲ୍ଲୀନ ହୋଇ ପୁରା ମଳତ୍ୟାଗ କରିବାରେ ସେ ଥିଲେ ବିଭୋର, ଏବଂ ସେଇ ଟାଇମ୍ରେ ମୁଁ ଥିଲି ଯୌବନ ନିଶାରେ ବିଭୋର। କ'ଣ କଲି, ତାଙ୍କର ଯେଉଁ ଢାଳଟି ଥୁଆ ହେଇଥିଲା ସିଧା ମୋ ଖୁରାରେ ଠିଆ ଲାତଟିଏ ଦେଲି। ତାଙ୍କ ଢାଳରୁ ପାଣି ଗୁଡ଼ା ପୁରା ଯମୁନା ପରି ବହି ଚାଲିଲା। ସେତିକିରେ କ'ଣ ମୁଁ ଅଟକିଲି? ନା, ଭୁଲ କଥା। କ'ଣ କଲି, ସାହିତ୍ୟ ମାଷ୍ଟରଙ୍କୁ ଶିଙ୍ଗରେ ପଛପଟୁ ଟେକି ଓଲଟାଇ ଦେଲି। ମାଷ୍ଟରେ ସିଧା ସଦ୍ୟ ତଟକା ଗୁହ ଉପରେ ପଡ଼ି ଲସପସ ହୋଇଗଲେ ଏବଂ ନିଜ ଛାତ୍ରଛାତ୍ରୀଙ୍କ ଆଗରେ ଲୋକହସ ହେଲା ପରେ ସିଏ ମୋ ଉପରେ ଗୋଟେ କିଛି ପ୍ରତିଶୋଧ ନେବେ ବୋଲି ସିଦ୍ଧାନ୍ତ କଲେ। ସେଥିପାଇଁ କ'ଣ କଲେ, ସିଏ ମୋ ବିରୁଦ୍ଧରେ ନାନାଦି ପ୍ରକାର ମିଛ ସତ ଯୋଡ଼ି ଗୋଟେ ଅପଭ୍ରଂଶ ରଚନାଟିଏ ଲେଖିଲେ ଏବଂ ତାଙ୍କର ସାଥୀ ଶିକ୍ଷକମାନଙ୍କୁ ପାନ ଗୁଡ଼ାକୁ ଦେଇ ସବୁ ପିଲାଙ୍କୁ ହଡ଼ା ବଳଦର ଆତ୍ମକାହାଣୀ ଲେଖିବା ପାଇଁ ପ୍ରବର୍ତ୍ତାଇଲେ। ତାପରେ ଏଇ ସବୁ ପାଠ ପଢ଼ୁଆ ପାଣ୍ଡୁ ପିଲାଗୁଡ଼ା କେଉଁଠୁ ଏଇ ରଚନା ଖଣ୍ଡିକ ଟିପିବେ ଖୋଜି ବୁଲିଲେ। ଭାରି ବିଚକ୍ଷଣ ବୁଦ୍ଧି ତାଙ୍କର। ବଜାରରୁ ଯାଇ ଏଇ ରଚନା ବହି ଖଣ୍ଡିକ କିଣି ଆଣି ଟିପି ପକାଇଲେ। ପୁରା ଭାଇରାଲ ଭାଇ, ପୁରା ଭାଇରାଲ ହେଇଗଲି ମୁଁ। ବିନା ସୋସିଆଲ ମିଡ଼ିଆ, ବିନା ଇଣ୍ଟରନେଟ୍ରେ ପୁରା ମୋତେ ଘୁରେଇ ଚାଲିଲେ। ମାନେ ବିଶ୍ୱାସ କରିବେନି ଆପଣ, ମୋ ବିରୁଦ୍ଧରେ ଥିବା ସେଇ ଯେଉଁ ସବୁ ମିଛ ସତ ଗୁଡ଼ିକ ପୁରା ଯାଦୁ କାଛୁ କୁଣ୍ଡିଆ ବ୍ୟାପିଲା ଭଳିଆ ଏ ରଚନା ଖାତାରୁ ସେ ରଚନା ଖାତା, ଏ ରଚନା ଖାତାରୁ ସେ ରଚନା ଖାତା ପୁରା ବ୍ୟାପି ଚାଲିଲା। ପୁରା ଭାଇରାଲ ଆଜ୍ଞା ମୁଁ ହେଇଗଲି। ଏ ସହରିଆ ଛୁଆ ସବୁ ଶଳା ବଳଦ ଦେଖିନାହାନ୍ତି, ୟାଙ୍କୁ ଯଦି ତୁମେ ରଚନା ଲେଖିବାକୁ ଦେବ ଇଏ କୁଆଡ଼ୁ ସତ ଲେଖିବେ? ଆବେ ଦେଖିଥିଲ? ମୋତେ ମୋ ମାଲିକ କୁଟୁଛି, ଲେଖି ପକେଇଲ ହଡ଼ା ବଳଦକୁ ତା ମାଲିକ କୁଟୁଛି। ଶଳା ଓଲଟା 2ଥର ଅକ୍ଷୟ ତୃତୀୟା ଗହ୍ମା ପୂର୍ଣ୍ଣିମାରେ ମୋତେ ପୂଜା କରାହେଉଛି। ଏଇଭଳିଆ କ'ଣ ହେଇଛି, ମୋ ମାଲିକର ପୁଅ ଯୋଡ଼ାକ ଏମିତି ଗୋଟେ କେଉଁଠୁ ମିଛ ସତ ସବୁ ଟିପି ଆଣିଥିଲେ ଯେ କାଳେ ମୋ ମାଲିକ ମୋତେ ପିଟୁଛି। ମୋ ମାଲିକ ତାକୁ ପଢ଼ିଛି ଯେତେବେଳେ, ଏ ଛୁଆ ଦୁଇଟାଙ୍କ କଥା କ'ଣ କହିବି ଆଜ୍ଞା, ତାଙ୍କ ପଛ ପୁରା ବାଡ଼େଇକି ସମାନ କରିଦେଇଛି, ପୁରା ନାଲି। ହଁ, ତାପରେ କ'ଣ ଗୋଟେ ସବୁ ଲେଖାଲେଖି କରୁଛ ଯେ ମୁଁ ଖାଇବାକୁ ପିଇବାକୁ ପାଉନି? ଆବେ ଶଳେ, ଏଇ ଯେଉଁ ବହି ଖାତା ଯେଉଁ ଆଉ ଖବରକାଗଜ ଯେଉଁ କବାଡ଼ିଆ ବାଲାକୁ ବିକୁଛ, ସେ ବିକିବା ଆଗରୁ ସେଇ ଖବରକାଗଜରୁ ଖଣ୍ଡେ ପଢ଼ି ଦେଇଥାନ୍ତ ହେଲେ। ନ୍ୟୁଜ୍ ଦେଖୁନ ବୋଧେ? ଟୋଟାଲ 54 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, 54 ଲକ୍ଷ 54 କୋଟି ଟଙ୍କା ସାଙ୍କସନ୍ ହେଇଛି। ଅବଶ୍ୟ 50 ଖଣ୍ଡେ ସେଥିରୁ ଆମର ବାବୁମାନେ ଖାଇଗଲେ, 4 ଖଣ୍ଡ ଖଣ୍ଡେ ଆମ ପାଖରେ ପଇଲା। କ'ଣ କରିବା ଆଜ୍ଞା, ଏ ବାବୁମାନେ ବି ପାଶବିକତାଟା ଆମଠୁ ଉପରେ। ଆଗରୁ ଆଜ୍ଞା ଆମେ ରାସ୍ତା କଡ଼ରେ ନିର୍ଲଜଙ୍କ ଭଳିଆ ଗୋଟେ କଣରେ ପଡ଼ି ରହୁଥିଲୁ। ଏସବୁ ମାନବିକତା ବିହୀନ ମଣିଷ ଆମକୁ ପେଁ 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 ଟେଁ ଟେଁ ହର୍ନ ମାରିକି ଭଗେଇ ଦେଉଥିଲେ, ହୁଡ଼ି ଦେଇ ଦେଉଥିଲେ। କିନ୍ତୁ ଯେବେଠୁ ଆମ ପାର୍ଟି ଆଜ୍ଞା ପାୱାରକୁ ଆସିଛି, ଅଖଣ୍ଡ କ୍ଷମତା ଆମ ହାତରେ। ହାତ ଦେବା ଆମ ଦେହରେ କଟିଯିବ ହାତ। ଖେଳ ନାଗିଛି। ଏ ମଝିରେ ଦିନେ କ'ଣ ଇଚ୍ଛା ହେଲା ପଳେଇଥିଲି ଟିକେ ଅହମ୍ମଦାବାଦ ଏୟାରପୋର୍ଟ ଆଡ଼େ। ସେଇଠି ଖାଇଲି, ସେଇଠି ହଗିଲି, ସେଇଠି ଶୋଇଲି ଆଜ୍ଞା। କେଉଁ ପ୍ଲେନ୍ର ଏତେ ଧୂଆଁ ମୋ ଉପରେ ଉଡ଼ିକି ପଳେଇବ? ହେ ଖେଳ ନାଗିଛି, 6 ଘଣ୍ଟା ପ୍ଲେନ୍ ବନ୍ଦ। ଅବଶ୍ୟ ଆମେ ଆଜ୍ଞା ପ୍ଲେନ୍ ରାସ୍ତାକୁ ଆସିନୁ, ପ୍ଲେନ୍ କ'ଣ କରିଛି ଆମ ରାସ୍ତାରେ ଆସିକି ପଡ଼ିଛି, ତ ଦୋଷ ଆମର ଜମା ନାହିଁ। 6 ଘଣ୍ଟା ଆଜ୍ଞା, ଟୋଟାଲ୍ 6 ଘଣ୍ଟା ଡିଲେ। ଆଉ କ'ଣ କହିବି, ପାର୍ଟି ପାୱାରକୁ ଆସିଲା ପରେ ଟୋଟାଲ୍ ରେଡ଼ି, ଅଖଣ୍ଡେ କ୍ଷମତା ଆମ ହାତରେ। ଆମ ଲାଇଫ୍ ଆଜ୍ଞା ଭାରି ବିନ୍ଦାସ ଲାଇଫ୍। ଘାସ ଟିକେ ଖାଇଲୁ, ତୋରାଣୀ ଚୋକଡ଼ ପିଇଲୁ, ଆଜିକାଲି ଏଇ ଯେଉଁ ଅଙ୍ଗନବାଡ଼ି ଛତୁଆ ଆସୁଛି ତାକୁ ମଧ୍ୟ ଗୋଳେଇ ଗାଳେଇ ଟିକେ ଟିକେ ପିଉଛୁ। ମସ୍ତାନୀ ଲାଇଫ୍ ଆଜ୍ଞା, ପୁରା ଏନ୍ଜୟମେଣ୍ଟ, ଫୁଲ୍ ଏନ୍ଜୟମେଣ୍ଟ। ଇଏ ଗୋଟେ ସଂସ୍ଥା କ୍ରେଟା ବୋଲି ଗୋଟେ ସଂସ୍ଥା ଅଛି, ସିଏ କାଳେ ଆମର ଉନ୍ନତି ପାଇଁ କ'ଣ ସବୁ କାମ କରୁଛି। ଦିନେ ବାହାଦୁରୀ ମାରିଦେଲି ମୋ ସାଙ୍ଗ ଗୁଡ଼ାଙ୍କ ଆଗରେ, କହିଲି ସାଙ୍ଗେ ଆମର ଗୋଟେ ସଂସ୍ଥା ଏମିତି ଅଛି, ସେ ସବୁ ପ୍ରକାର ସୁବିଧା ଦେଉଛି ଆମକୁ। ସେମାନେ ସବୁ କହିଲେ ଚାଲ ଟିକେ ତାଙ୍କ ଅଫିସ୍ ଆଡ଼େ ବୁଲି ବାଲିକି ଆସିବା। ଏଇଭଳିଆ ହିସାବରେ ଆମେ କ'ଣ କଲୁ, ମୁଁ ଆଉ 2 4ଟା ସାଙ୍ଗ ଆମର ଯୋଡ଼େ ଯେଉଁ ବାଛୁରୀ ଯୋଡ଼େ ତାଙ୍କୁ ଧରିକି ତାଙ୍କ ଅଫିସ୍ ଆଡ଼େ ଟିକେ ବୁଲିବାକୁ ଗଲି। ଦେଖୁ ଦେଖୁ ଆମକୁ ହୁରୁଡ଼େଇ ଦେଲେ, କି ଲଜ୍ଜା କୁହନି ଏଗୁଡ଼ା କ'ଣ, ଭାରି ବାଧିଲା। ଏଇସବୁ ଜୀବନରେ ଟିକେ ଅଫସୋସ ରହିଯାଉଛି ଏଗୁଡ଼ା ସବୁ। ତାପରେ ଆଉ ଗୋଟେ ହେଲା ଏଇ ସବୁ ଅସୁବିଧା ଏଇ ଶଳା ବେକାରୀ ଷଣ୍ଢ ଗୁଡ଼ାକ ପାଇଁ। ଆମେ ଶଳା ଖଟି ଖାଇବୁ, ଏ ଶଳେ ଖାଲି ବୁଲିବେ, ମାଗଣା ଖାଇବେ। ଆ ସିଏ କଳିଙ୍ଗ ଷଣ୍ଢ ହଉ କି କାଙ୍ଗାଳି ଷଣ୍ଢ, ଖାଲି ବୁଲିକି ଖାଉଛନ୍ତି। ଆଉ କ'ଣ କରିବୁ ଆଜ୍ଞା? ଆମେ ଏଇ ଯେଉଁ ଗାଈ ଫାଇଙ୍କୁ ଯାହାକୁ ସବୁ ଲାଇନ୍ ଫାଇନ୍ ଟିକେ ମାରୁଛୁ, ଇଏ ଆମେ ଯାଇଥିବୁ ଦିନବେଳେ ବିଲକୁ ହଳ କରିବାକୁ, ଇଏ ଷଣ୍ଢ ଗୁଡ଼ା ଆସିକି କେସ୍ ଦେଇ ଦେଇଥିବେ। ଆ ଦୁଃଖ ଆଜ୍ଞା ଜୀବନରେ ପୁରା ଭରି ରହିଛି। ଏ ପ୍ରଜାତି ଆଜ୍ଞା ଲୁଙ୍ଗୁଡ଼ା, ଏଇ ଜାତିଟା ପୁରା ଧରିତ୍ରୀର ବୋଝ। କ'ଣ କରିବା ଆଜ୍ଞା, ଜାତି ଭାଇଟା ଆଉ ସହିଯିବା ଟିକେ। ଆଉ ଜୀବନଟା ଆଜ୍ଞା ସରିବାକୁ ଆସିଲାଣି, କିନ୍ତୁ ଇଚ୍ଛା ଟିକିଏ ଗୋଟେ ମୋର ଅଛି। ଯେମିତି ଆପଣମାନଙ୍କର ସମସ୍ତଙ୍କର ଇଚ୍ଛା ଥାଏ, ଆପଣ ଯେମିତି ବ୍ୟାଙ୍କକ୍, ଥାଇଲାଣ୍ଡ, ମାଲେସିଆ ଯିବାକୁ ଯେମିତି ସବୁ ଛନ ଛନ ହେଉଛନ୍ତି, ଆମର ଆଜ୍ଞା ଗୋଟିଏ ଇଚ୍ଛା, ଆମେ ଟିକେ ଉତ୍ତରପ୍ରଦେଶ ଆଡ଼େ କେମିତି ଯିବୁ। ସେଇଥିପାଇଁ ଆମ ମନ ଭାରି ହମ ହମ। ସେଠି କାଳେ ସିଷ୍ଟମ୍ ସୁବିଧା, ହେଭି ସୁବିଧା। ମାନେ ଏଠି ମଣିଷଙ୍କର ଯେଉଁ ଡିମାଣ୍ଡ ନାହିଁ, ସେଠି ଆମ ଜାତି ଭାଇ ପୁରା ରୋଲରେ ଅଛନ୍ତି, ଟୋଟାଲ୍ କେସ୍ ଆମ ଦେହରେ ହାତ। ଏଠି ମଣିଷଙ୍କର ଯାହା ଭାଉ ନାହିଁ, ସେଠି ଆମର ଅଲଗା ପ୍ରକାର ଖାଦି, ପୁରା ଟୋଟାଲ୍ ଆମ ଶାସନ। ଏଠି ଆମେ ରାସ୍ତାରେ ଶୋଇଲେ ଇଏ ସବୁ ହର୍ନ ମାରିକି ପେଁ ପାଁ କେଁ କାଁ କରିକି ଆମକୁ ଭଗେଇ ଦେଉଛନ୍ତି, ସେଠି ଆମ ବନ୍ଧୁବାନ୍ଧବ ଟୋଟାଲ୍ ରାସ୍ତାରେ ପଡ଼ିଛନ୍ତି। ଏ ଘର ଆମର ସେଇଟା, କିନ୍ତୁ ଗଲେ ଗୋଟେ ଭାରି ମଜା ଆସନ୍ତା ସେପଟ ଆଡ଼େ। ତାପରେ ଏବେ ଏଇ ମଝିରେ କ'ଣ ଶୁଣିଲି ଆପଣ ଗୋଟେ ଚଲେଇଛନ୍ତି ଗୋଟେ ଢଗଢମାଳି, ଚାଲିଲା ବଳଦକୁ ପାହାରେ। ଓ କି ହୋ, ଆଁ ଇଏ କି ନୀତି ଗୁଡ଼ା କି ହୋ? ଆଁ ଚାଲିଲା ବଳଦକୁ ପାହାରେ ମାନେ ଯେଉଁ ବଳଦ ଠକିକି ରହିଲା ସିଏ ବଞ୍ଚିଲା, ଆଉ ଯିଏ ହଳ କଲା, ଚାଲିଲା, ବୁଲିଲା, ବେଙ୍ଗଳା କଲା ତାକୁ ପାହାରେ ନା? ଏଗୁଡ଼ା ଜମା ଠିକ୍ ଜିନିଷ ଆଜ୍ଞା ନୁହେଁ। କି ନୀତି ଏଗୁଡ଼ା? ହା ଅଖାଡ଼ୁଆ ପୁରା। ଯେ ନେକ୍ସଟ ଟାଇମ୍ ଏଇସବୁ ଜିନିଷ ଢଗଢମାଳି କହିବ ଯେ ଚାଲିଲା ବଳଦକୁ ପାହାରେ, ତାକୁ ଆ ବଳଦ ମୋତେ ବିନ୍ଧ ସ୍କିମ୍ରେ ଦେଇଦେବି କେସ୍ଟେ, ପୁରା ଦାନା ନେଇଯିବ। ଆ ଭାବୁଛ କ'ଣ ବୁଢ଼ା ହେଇଗଲି ବୋଲି ବଳ ନାହିଁ? ଏ ମଝିରେ ଭେଣ୍ଡିଆ ଟୋକା 6-7 ଖଣ୍ଡ କ'ଣ ଗଲେ ମାର୍କେଟରେ, ମୋତେ ଗୋଟେ ବନ୍ଧାକୋବି ଭିତରେ ଟିକେ ଭାଙ୍ଗ ପୁରେଇକି ଦେଇଦେଲେ, ଖୁଆଇଦେଲେ, ମୁଁ ଖାଇ ଦେଇଛି। ଖାଇଲା ପରେ ତ ପୁରା ଉନ୍ମତ୍ତ କାଣ୍ଡ। ଆଉ ଆ ପୁରା ବଜାରରେ ଯାଉନ ପଚାରିବ କ'ଣ ତା ଖବର। ଆ ପୁରା ଧୂଳିସାତ ଛିନଛତର କରିଦେଲି, ପୁରା ଛାରଖାର। ଯେତିକି ସବୁ ହେଭି ପରିବା ତମର ପଣସ, କଖାରୁ, ଏସବୁ ଉଡ଼ିଲା ଆକାଶରେ। ଇଏ ଆଉ ଅଛି? ତେଣୁ ବାପା ଟିକେ ହାଉଲେ, ଯେଉଁଦିନ ଆମ ସହିତ ଲାଗିବ ପୁରା ନେଇଯିବ କେସ୍। ତ ଆଜ୍ଞା ଏଇ ପିଲାବେଳେ ସବୁ ଯାହା ପଢ଼ିନଥିଲେ କି, ଏ ସବୁ ଡାହା ମିଛ ଲେଖା ହେଇଛି ଆମ ବିଷୟରେ, ବୁଝିଲ? ଆମର ଲାଇଫ୍ ଟୋଟାଲ୍ ଏନ୍ଜୟମେଣ୍ଟ ଚାଲିଛି, ଫୁଲ୍ ଏନ୍ଜୟମେଣ୍ଟ। ପୁଣି ସରକାର ଆସିଲା ପରଠୁ ଆମର ଅଲଗା ପ୍ରକାର ପାର୍ଟି ପାୱାର। ତ ଏଗୁଡ଼ା ସବୁ ଭାରି ମିଛ ଜିନିଷ ଲେଖା ହେଇଛି। ତ ମୁଁ ବହୁତ ଦିନ ଅପେକ୍ଷା କଲି କ'ଣ କେମିତି ଏଇସବୁ ସତ୍ୟର ପର୍ଦ୍ଦାଫାଶ କରିବି। ତାପରେ ଏଇ ଚଗଲା ଗୁରୁଜୀଙ୍କ ସହାୟତା ନେଇକି ତାଙ୍କ ଚ୍ୟାନେଲ୍ ସାହାଯ୍ୟରେ ଆଜି ମୁଁ ମୋର ମନ କଥା ପ୍ରକାଶ କଲି। ଆଉ ତ ଏବେଠୁ ନେକ୍ସଟ ଯିଏ ରଚନା ଲେଖିବ ଏଇସବୁ ବିଷୟରେ ଟିକେ ସତ୍ୟ ଉନ୍ମୋଚନ କରିବ। ଏସବୁ ପୁରୁଣା ଯେଉଁ ପ୍ରଥାବାଲା ରଚନା ପୁରା ମିଛ। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।